ଆରେ ଆଜି ଏଇ ମାଛଟା ମୁଁ କାଟିବି ହେଲା। ମତେ ସେଦିନ କ'ଣ କହୁଥିଲ, ମୋତେ ଚ୍ୟାଲେଞ୍ଜ କରୁଥିଲ ନା? ତୋତେ କାଟି ଆସିବ? ହଁ, କାଟି ପାରିବି। ଭଲ କଥା, ଏଇଟା ଶିଖିବା କଥା ତ। ଆଗେ ତ ସବୁ ଦେଖ ଏଇଟା, ladies ଏଇଟା ମାନେ ଏଇଟା କି କରୁଥିଲେ। ମାଛ ପର୍ଟିକୁଲାର? ଏଇଟା କି ମାଛ? ଏଇଟା ପୁରା ପୋହଳା ମାଛଟା। ଆଚ୍ଛା, ଆଉ ସେ ଯେଉଁ ଦୁଇଟା ଦେଖାଉଥିଲି? ସେ ଯୋଉ ଦୁଇଟା ଦେଖଉଥିଲୁ, ତା ଭିତରେ ଗୋଟେ ଅଛି ସେରେଣା, ଯୋଉଟାକୁ ଆମର ଏଇଟା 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 ପୋହଳା। ଏଇଟା ପୋହଳା। ବଡ଼ ପୋହଳାଟା। ଆଉ ଏଇଟା? ଏଇଟା ସେରେଣା, ସେରେଣା କହୁଛନ୍ତି ଆମର ତ, ଛେଲା କେରାଣ୍ଡି। ସେରେଣା ମାନେ ଏଇ ଯେଉଁ କେରାଣ୍ଡି ମାଛର ବଡ଼ଟା ଆଉ ନା? ହଁ, ସେଇଆକୁ ସେରେଣା କହୁଛନ୍ତି। ଆଉ ଗାଁରେ ଆମର ସବୁ କ'ଣ କହନ୍ତି ତାକୁ? ଛେଲା କେରାଣ୍ଡି। ହଁ, ଫ୍ରେଶ୍ ମାଛ ଟିକେ ଖାଇଦେବା କଥା, ଟିକେ ଭାତରା ଲାଗିବ। ଆଚ୍ଛା, ଏମିତି ତ କାତି ତ ଏମିତି ଛଡ଼ା ହବ ଆଉ କ'ଣ? ତୁ ସେମିତି କାଟୁଛୁ ଯୋଉ କଇଁଚି ଖରାପ ହବ ତାର। ପତଳା ସାଇଡ଼ରୁ ମୋଟାକୁ କାଟ। ଏଇପଟୁ ନା? ହଁ, ପତଳାରୁ ମୋଟାକୁ କାଟିଲେ ଆଉ ଖରାପ ହବନି। ଏ କାତି ଗୋଟେ ହାତ ଯାକ ଲାଗିଛି। ଏଇଟା ଏଇ ସେ ଯେଉଁ ପାଉଁଶ ଦେଇକି କରିଦିଅନ୍ତି, ସେ ଲାଳଟା କମିଯାଏ। ଏ ବଢ଼ିଆ ହେଉଛି କଇଁଚିରେ ସତରେ। ଟାଉନରେ ପାଉଁଶ କୁଆଡ଼େ ମିଳିବ? ତମେ ପାଣି ବି ରଖିବ ପାଉଁଶ ବଦଳରେ, ପାଣି ଭିତରେ କାଟୁଥିଲି ଅଛି। ଏ ଦେଖ ଦେଖ, ତା ଗାଲି ଦେଖ। ସତ ଠିକ୍ ଅଛି ନା? ପୁରା ଫ୍ରେଶ୍ ଫ୍ରେଶ୍ ନା? ମାଛ କିନ୍ତୁ ଆଣିବା କଥା ଆଉ ମୁଖ୍ୟ ଜିନିଷ ସେଇଟା ଆଉ। ବାବା, ଏଇଟା ବହୁତ ଏଇଟା ହାର୍ଡ ଅଛି। କଟିବନି ତା ହେଲେ ଦେହରେ। ମୋ କଇଁଚି ଗଲା। ତାକୁ ମୋଡ଼ି ଦେଖିଲ, ମୋ କଇଁଚିଟା ଭାଙ୍ଗି ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଛି, ତେଣୁ ନଚେଇ ନଚେଇ ତା ପ୍ରାଣ ଯିବ ଆଉ। ଦେଖିଲୁ ମା। ଭାଙ୍ଗିଦେ। କଟୁନି। ଭାଙ୍ଗିଦେ, ଛାଡ଼ିଦେ, ନହେଲେ ସେଟା ଦେଖିବା, ମୁଁ ତାକୁ ଭାଙ୍ଗିଦେବି। ଏଇ କଡ଼େଇଟା କିନ୍ତୁ ଭଲ, ପୁରୁଣା ହେଲେ ବି କ'ଣ ହେଲା, ଏଇଟା ଭଲ ଥିଲା। ହେଲା, ବୋଉ ଆସିଥିଲେ। ବୋଉ ମାନେ ବୋଉ କହିଲେ, ତମ ବୋଉ କହିଲେ, କ'ଣ ଗୋଟେ କଡ଼େଇଟାକୁ କାଳିଆ ମାଳିଆ କରି ରଖିଛୁ ମା ଲୋ, ଇଟା ବସିକି ତାର ସବୁ କୋଟିଂ ଛଡ଼େଇ ଦେଲେ। ମୋ ବୋଉ ଆସିଥିଲା, ଗୋଟାଏ ଡିସ୍ର ସେ ଯେଉଁ ଡିପ୍ ଫ୍ରାଏ ପ୍ୟାନ୍ର ତାର ଛଡ଼େଇଦେଲା। ସବୁ ମୋ ବୋଉ। ସେମାନେ ଏଇ ଏଇଟା କି ମାଛ? ଏଇଟା କି ମାଛ? ଏଇ ଯେଉଁ ପତଳା ସରୁଆ ମାଛ। ଏଇଟା ହଉଛି ପୁରା କ'ଣ ତା ନାଁ ତ, ଏଇଟା ତ କ'ଣ ଅଲଗା ଭଲ ନାଁଟା, ମୁଁ ଭୁଲୁଛି। ଆଉ ଯେତେ ଶୀଘ୍ର ତୁ କରିବୁ ଖାଇବା, ଆଉ ସେଥିରେ କ'ଣ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ମାଛ ତରକାରୀ ହେଉଛି। ମୁଁ ଆପଣଙ୍କୁ ଦେଖେଇବି। ମାଛ ଏଇ ଭାଜିକି ରଖିଛି ଆଉ ଏଥିରେ ମାଛ ଭଜା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଧିମା କରିଛି, ଟିକେ ଫୁଲ୍ କରିଦେବା, ଦେଖିଦେବା ମାଛ ହେଇଗଲାଣି କି ନାହିଁ। ଜାଣିଲ କି, ସୋରିଷ ମସଲା ଆମ୍ବୁଲ ଝୋଳଟା ଭଲ ଲାଗିବ। ମୁଁ ସେଥିରେ ଟିକେ ଯାଉଛି ନଡ଼ିଆ ପକେଇବି, ଆଉ ଯେଉଁ ଟମାଟୋ ଯେଉଁ ଶୁଖେଇକି ରଖିନଥିଲି 10 ଟଙ୍କା କିଲୋ ବେଳେ, ଟିକେ ପକେଇଦେବି ନଡ଼ିଆ। ଭଲ ଲାଗେ, ବଢ଼ିଆ ଲାଗିବ। ସୋରିଷ, ଧଣିଆ, ପିଆଜ, ରସୁଣ ଆଉ ସେ ଯେଉଁ ଶୁଖା ଟମାଟୋ ଆଉ ସେଥିରେ ଟିକେ ନଡ଼ିଆ, ଆଉ କ'ଣ ହେଲା? ଭଲ ଲାଗିବା ଦରକାର ଆଉ। ବୁଝିଲ କି, ଲଙ୍କା ଗୁଣ୍ଡ ଟିକେ ଦେଉଛି ହେଲା, ରାଗ ରାଗ ହେଲେ ଭଲ ଲାଗିବ। ମସଲା ତ ପାଖାପାଖି ହେଇଗଲାଣି, ଏଥିରେ ଏବେ ପାଣି ଦେଇଦେବା। ଏଇ ଶୁଣ, ତମେ ଆସିକି ମାଛ ପକେଇବ ହେଲା। କେଉଁଟା ପଡ଼ିବ, କେଉଁଟା ଭଜାରେ ଖାଇବ, ଟିକେ ଆସିକି ଦେଖେଇଦେବ। ଆମ୍ବୁଲ ପକେଇଲି। ଯା ଯା ରେ ଆମ୍ବୁଲ ଭାସି ଯା। ଶୁଣ, ସେ ପୋଡ଼ାକୁ ତ ପକେଇ ଦେଉଛି, ଆଉ ଯେଉଁ ସେରେଣା ମାଛର ତାକୁ ପକେଇ ଦେଉଛି ହେଲା। ଆଉ ସେ ଯେଉଁ ପତଳା ମାଛଟା ଯେ ନାହିଁ, ତାକୁ ବି ଭଜାରେ ରଖିଛି। ସେଇଟା କ୍ରିସ୍ପି କରି ଭାଜିଛି, ତାକୁ ଭଜାରେ ଖାଇବା। ଲୁକିଂ ସୋ ଡେଲିସିୟସ୍। ଖାଲି ଧନିଆ ପତ୍ର ଟିକେ ହେଇଥିଲେ ହେଇଥାନ୍ତା। ବର୍ଷାଟା ଲାଗି ରହିଛି, ଆଉ ଆଣି ହେବନି କି ଘରେ ବି ଟିକେ ନାହିଁ। ଏଇ ଆସ ଖାଇବ, ବଢ଼ା ହେଲାଣି। ଭଲ ଲାଗୁଛି ତ? ଟେଷ୍ଟ ମସ୍ତ। ଆମେ ଦୁଇ ଜଣ ମିଶିକି କରିଛେ ତ, ସେଇଥିପାଇଁ ତରକାରୀଟା ଭଲ ହେଇଛି ନା? ସତରେ ବହୁତ ଟେଷ୍ଟ ହେଇଛି ନା? ହଁ, ଟେଷ୍ଟ, ଭଲ ଟେଷ୍ଟ। ଥାଙ୍କୁ ଥାଙ୍କୁ।